ଏ ବର୍ଷ ମଧ୍ୟ ସେମିତି ନିଆରା ଢଙ୍ଗରେ ପାଳନ କରାଯାଉଛି। ବହୁତ ଭଲ କାର୍ଯ୍ୟକ୍ରମ ହେଉଛି। ଆକାରରେ, ବଡ଼ ଆକାରରେ ପ୍ରୋଗ୍ରାମ୍ ମାନ ଅର୍ଗାନାଇଜେସନ୍ ହେଇଥିଲା। ବହୁତ ସ୍ଥାନୀୟ ଅଞ୍ଚଳରୁ ବିଦ୍ୟାଳୟରେ ସବୁ ପ୍ରକାର ପିଲାମାନେ ଆସିଥିଲେ। ବହୁତ ଭଲ ଭାବରେ ସମସ୍ତେ ପରଫର୍ମାନ୍ସ କଲେ ଆଉ ବହୁତ ସୁନ୍ଦର ଲାଗିଲା, ଏତେ ପିଲା ଆସିଥିଲେ। ଆଜି ଆମର 80ତମ ସ୍ୱାଧୀନତା ଦିବସ ବାରବାଟୀ ପଡ଼ିଆଠାରେ ବହୁତ ସୁନ୍ଦର ମହାସମାରୋହରେ ପାଳିତ ହୋଇଯାଇଛି। ଆଉ ଏଠି ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନିମାପଡ଼ା ବିଦ୍ୟାଳୟ ସହିତ ଅନ୍ୟ ବିଦ୍ୟାଳୟମାନେ ମଧ୍ୟ ଆଜି ସୁନ୍ଦର ଭାବରେ ନିଜର କାର୍ଯ୍ୟକ୍ରମକୁ ଦେଖାଇଥିଲେ, ଉପସ୍ଥାପନ କରିଥିଲେ। ଆଉ ଅନ୍ୟାନ୍ୟ ବିଦ୍ୟାଳୟମାନଙ୍କରୁ ଆସିଥିବା ପିଲାମାନେ ମଧ୍ୟ ପ୍ୟାରେଡ଼ ପ୍ରଦର୍ଶନ କରିଥିଲେ। ବହୁତ ସୁନ୍ଦର ଭାବରେ ଏଠି କାର୍ଯ୍ୟକ୍ରମଟା ପାଳିତ ହୋଇଯାଇଛି। କୃଷ୍ଣା କାଦମ୍ବିନୀ ବେହେରା। କୋଉ ସ୍କୁଲରେ ପାଠ ପଢୁଛ? ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନିମାପଡ଼ାରେ। ଆଜି ଯୋଉ ତମର ଅଗଷ୍ଟ 15 ପାଳନ ହଉଛି, ଏତେ ଖୁସି ଅଛ, କ'ଣ କହିବ ତା ନେଇ? ବହୁତ ଖୁସି ଅଛି। ଏ ବର୍ଷ ବି ବହୁତ ଭଲରେ ଏ ଦିବସ ପାଳନ ହୋଇଯାଇଛି, 80ତମ ସ୍ୱାଧୀନତା ଦିବସ। ଆଉ ଆମର ପ୍ରତ୍ୟେକ ସ୍କୁଲରେ ବା ଜାତୀୟ ପତାକା ଉଡ଼ାଇବା ସଙ୍ଗେ ସଙ୍ଗେ ସମସ୍ତେ ସ୍କୁଲର ଶିକ୍ଷକ, ଛାତ୍ରଛାତ୍ରୀମାନେ ବାରବାଟୀ ପଡ଼ିଆରେ ଏକତ୍ରିତ ହୋଇଥିଲୁ। ଆମ ଏ ଅଞ୍ଚଳର ଏଇ ବାରବାଟୀ ପଡ଼ିଆ ଗୋଟେ ପ୍ରସିଦ୍ଧ ଜାଗା। ଆଉ ଏଠି ସମସ୍ତେ ଏକାଠି ହୋଇ ଏଠି ବି ଜାତୀୟ ପତାକା ଉତ୍ତୋଳନ ହେଇଥିଲା। ତା ସହିତ ପ୍ରତ୍ୟେକ ସ୍କୁଲ କଲେଜର ସ୍କାଉଟ୍ ଗାଇଡ଼ ପିଲା, ଜେଆର୍ସି ପିଲା ସମସ୍ତେ ମାର୍ଚିଂ କରିଥିଲେ। ତାପରେ ଏଠି ସୁନ୍ଦର ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ପ୍ରତ୍ୟେକ ସ୍କୁଲ ଏଥିରେ ଅଂଶଗ୍ରହଣ କରିଥିଲେ। ଆଉ ଜଣକ ପରେ ଜଣେ ସ୍କୁଲ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇ ନିଜର କଳା ପ୍ରଦର୍ଶନ କରିଥିଲେ। ତାପରେ ଆସିଥିବା ଅତିଥିମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଆଉ